ଏହା ଏଭଳି ଏକ ପ୍ରସଙ୍ଗ ଯାହା ବୋଧହୁଏ ଆଦୌ ଆସିନଥାଏ ମନକୁ, କିନ୍ତୁ ଦୁନିଆର 10ଟି ଆଶ୍ଚର୍ଯ୍ୟଜନକ ତଥ୍ୟରେ ଅଛି ଦନ୍ତ ଚିକିତ୍ସା ଦୁନିଆର ସର୍ବପୁରାତନ ବୃତ୍ତି ଭାବରେ, ଯାହା ପ୍ରାୟ 9000 ବର୍ଷ ପୁରୁଣା। ବିବିସି ୟୁନିଭର୍ସିଟିର ଏକ ଅଧ୍ୟୟନରେ 7500ରୁ 9000 ବର୍ଷ ପୂର୍ବେ ଖପୁରୀରେ ଦାନ୍ତ ଖୋଳାଯିବାର ପ୍ରମାଣ ମିଳିଥିଲା ଇଟାଲୀର ବୋଲଗୋନା ନଗରୀରେ। ଖରାପ ହୋଇଯାଇଥିବା ଦାନ୍ତକୁ ଉତ୍ତମ ଭାବେ ସଫା କରାଯାଇ ଏକ ଉପକରଣ ସାହାଯ୍ୟରେ ପୁଣି ଠେରି ଦିଆଯାଇଥିଲା ନିଜ ଜାଗାକୁ।